ବହୁଦିନ ତଳର କଥା। ଗୋଟିଏ ଗ୍ରାମ ଥାଏ। ସେହି ଗ୍ରାମରେ 4 ସାଙ୍ଗ ଥିଲେ। ସେମାନେ ବିଚାର କଲେ ଯେ ଗାଁରେ ରହି ରହି ବିରକ୍ତ ଲାଗିଲାଣି, କିଛି ଦିନ ପାଇଁ ଭ୍ରମଣ କରିବାକୁ ଯିବେ। ତା ପରଦିନ ସେମାନେ ବାହାରିଲେ। ସେମାନେ ବାଟରେ ବହୁତ ସୁନ୍ଦର ଝରଣା, ସିନ୍ଦୁର, ସହର ଓ ଗ୍ରାମ ଦେଖିଲେ। ସେମାନେ ଯାତ୍ରା ଶେଷ ହେବାକୁ ଥାଏ। ସେମାନେ ଯାଇ ଏକ ଗ୍ରାମରେ ପହଞ୍ଚିଲେ। ଭାଗ୍ୟକୁ ସେହି ଗ୍ରାମରେ ଗୋଟିଏ ଯୋଗୀ ଆସିଥାନ୍ତି। ଯୋଗୀ ସମସ୍ତଙ୍କ ଅସୁବିଧାର ସମାଧାନ କରୁଥିଲେ। ସେମାନେ ଭାବିଲେ, ଯଦି ଆମେ ତାଙ୍କୁ ଯାଇ କିଛି ଧନ ମାଗିବା, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ସେମାନେ ଯାଇ ଯୋଗୀଙ୍କୁ ସେମାନଙ୍କ ସମସ୍ୟା କହିଲେ। ଯୋଗୀ ସେମାନଙ୍କୁ 4ଟି କୋଡ଼ି ଦେଲେ ଓ କହିଲେ, ତମେ ଯାଇ ସେ ନଦୀ ପାଖରେ ଗଛ ତଳେ ଖୋଳିବ। ଏହା ଶୁଣି ସେମାନେ ଯାଇ ଖୋଳିବାକୁ ଲାଗିଲେ। ସେମାନେ ଖୋଳୁ ଖୋଳୁ ଜଣକୁ ବହୁତ ସାରା ତମ୍ବାର ମିଳିଲା। ସେ କହିଲା, ଆରେ ବା, ଏ ତ ବହୁତ ଗୁଡ଼ିଏ ତମ୍ବା। ଆକୁ ବିକି ଆମେ ନିଶ୍ଚୟ ଧନୀ ହୋଇଯିବା। ଚାଲ ଏଥର ଆମେ ଯିବା। ଏହା ଶୁଣି ଅନ୍ୟମାନେ କହିଲେ, ଆମେ ତ ସୁନା ପାଇଁ ଆସିଛେ, ଆମକୁ ଆହୁରି ଖୋଳିବାର ଅଛି। ତମେ ଯିବ ଯଦି ଯାଅ। ଏପରି ଭାବେ ସେ ସବୁ ତମ୍ବା ଧରି ଚାଲିଗଲା। ପୁଣି ଥରେ ସେମାନେ ଖୋଳିବାକୁ ଲାଗିଲେ। ଖୋଳୁ ଖୋଳୁ ହଠାତ୍ ଗୋଟିଏ ସାଙ୍ଗକୁ ଚାନ୍ଦି ମିଳିଲା। ସେ ପ୍ରଥମ ସାଙ୍ଗ ଭଳି ଯିବାକୁ କହିଲା, କିନ୍ତୁ ସେ 2 ଜଣ ସୁନାର ଆଶାରେ ଯିବାକୁ ମନା କଲେ। ସେଇଟା ସାଙ୍ଗଟି ବି ଚାନ୍ଦି ଧରି ଚାଲିଗଲା। ସେମାନେ ପୁଣି ଥରେ ଖୋଳିବାକୁ ଲାଗିଲେ। ପୁଣି ଥରେ ଜଣକୁ ସୁନା ମିଳିଲା। ସେ କହିଲା, ସାଙ୍ଗ, ସୁନା ତ ମିଳିଗଲା, ଚାଲ ଏଥର ଯିବା। ଅନ୍ୟ ସାଙ୍ଗ କହିଲା, ଯଦି ଆମକୁ ତମ୍ବା ପରେ ଚାନ୍ଦି ପରେ ସୁନା ମିଳିଲା, ତାହେଲେ ନିଶ୍ଚୟ ତଳକୁ ଆହୁରି କିଛି ଦାମୀ ପଦାର୍ଥ ଥିବ। ତମକୁ ଯଦି ଯିବାର ଅଛି ତମେ ଯାଅ। ଏହା ଶୁଣି ଅନ୍ୟ ସାଙ୍ଗ କହିଲା, ସାଙ୍ଗ, ଅଧିକ ଲୋଭ ଭଲ ନୁହେଁ, ଚାଲ ଏଠୁ ଯିବା। ସାଙ୍ଗର କେତେ ବୁଝାଇବା ପରେ ମଧ୍ୟ ସେ ଯିବାକୁ ମନା କଲା। ଶେଷରେ ସେ ନିରାଶ ହୋଇ ସୁନା ଧରି ଚାଲିଗଲା। ତାପରେ ସେ ଖୋଳିବାକୁ ଲାଗିଲା। ଖୋଳି ଖୋଳି ପୁରା ଦିନ ବିତି ଯାଇଥାଏ, କିନ୍ତୁ ତା ହାତରେ କିଛି ବି ଲାଗିଲା ନାହିଁ। ଶେଷରେ ସେ ନିରାଶ ହୋଇ ତା ସାଙ୍ଗ ପାଖକୁ ଗଲା ଓ କହିଲା, ବୁଝିଲ ସାଙ୍ଗମାନେ, ତମ କଥା ନ ଶୁଣି ମୋର ଆଜି ଏହି ଅବସ୍ଥା। ସେ ତାର ଭୁଲ ବୁଝି ପାରିଥିଲା। ତାପରେ ତା ସାଙ୍ଗମାନେ ତାଙ୍କ ଭାଗରୁ କିଛି ଭାଗ ଆକୁ ଦେଲେ। ତାପରେ ସେମାନେ ବ୍ୟବସାୟ କରି ଖୁସିରେ ରହିଲେ। ବୁଝିଲ ସାଙ୍ଗମାନେ, ଜୀବନରେ ଅତି ଲୋଭ କରିବା ଉଚିତ ନୁହେଁ। ଭଗବାନ ଯଦି କିଛି ଦେଇଛନ୍ତି, ତାକୁ ନେଇ କିଛି କର ଓ ତମ ସ୍ୱପ୍ନକୁ ପୂରଣ କର। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲ ଥାଏ। ସେହି ଜଙ୍ଗଲର ଗୋଟିଏ ଗଛରେ 2ଟି କାଉ ରହୁଥିଲେ ଓ ଗଛ ତଳେ ଗୋଟିଏ ବିଲୁଆ ରହୁଥିଲା। ଆଉ କିଛି ଦୂରରେ ଗୋଟିଏ ବିଳା ଥିଲା। ସେ ବିଳାରେ ଗୋଟିଏ ସାପ ଥିଲା। କାଉ ଯେବେ ଅଣ୍ଡା ଦିଏ, କାଉ ନଥିଲା ସମୟରେ ସାପ ଯାଇ ସେ ଅଣ୍ଡାକୁ ଖାଇନିଏ। ପୁଣି ଆସି ବିଳାରେ ଲୁଚିଯାଏ। କାଉମାନେ ଆସି ଦେଖେ ତ ବସାର ଅଣ୍ଡା ନାହିଁ। ଏମିତି ଯେତେ ଥର କାଉ ଅଣ୍ଡା ଦିଏ, ସାପ ଯାଇ ତାକୁ ଖାଇନିଏ। କାଉମାନେ ଜାଣିପାରି ନଥିଲେ କିଏ ତାଙ୍କ ଅଣ୍ଡା ଚୋରି କରୁଛି। କାଉମାନେ ପୁଣି ଥରେ ଅଣ୍ଡା ଦେଲେ। ସେମାନେ ଜାଣିଥିଲେ ଯେ ଏହି ଅଣ୍ଡା ବି ଚୋରି ହୋଇଯିବ। କିଏ ଚୋରି କରୁଛି ଜାଣିବା ପାଇଁ ସେମାନେ ଅନ୍ୟ ଏକ ଗଛରେ ଲୁଚି ଦେଖିଥାନ୍ତି।
ହଠାତ୍ ସାପ ଆସି ସେ ଅଣ୍ଡାକୁ ଧରି ଯିବାକୁ ଲାଗିଲା। ଏହା ଦେଖି କାଉ ଜାଣିପାରିଲା ଯେ ସାପ ହିଁ ସେମାନଙ୍କ ସବୁ ଅଣ୍ଡାକୁ ଚୋରି କରି ନେଇଯାଏ। ସେମାନେ ଗଛ ଉପରେ ମନ ଦୁଃଖ କରି ବସିଥାନ୍ତି। ବିଲୁଆ ଏହା ଦେଖି ପଚାରିଲା, କଣ ହେଲା କାଉ ଭାଇ, ମନ ଦୁଃଖ କରି ବସିଛ? କଣ କହିବି ବିଲୁଆ ଭାଇ, ଆମେ ଯେତେ ଥର ଅଣ୍ଡା ଦେଉ ସେ ସାପ ଆସି ଆମ ଅଣ୍ଡାକୁ ଚୋରି କରି ନେଇଯାଏ। ଆମେ ଭାବୁଛୁ ଏ ଜାଗା ଛାଡ଼ି ପଳେଇ ଯିବୁ। ଆରେ କାଉ, ଏମିତି ଯଦି ଡରି ପଳେଇବ ତମେ ତ କେଉଁଠି ବି ରହିପାରିବନି। କିଏ ନ ଜାଣେ ସେଠାରେ ଏମିତି ହେବନି। ଆଉ ଆମେ ଏବେ କଣ କରିବୁ? ମୁଁ କିଛି ଯୋଜନା କହୁଛି, ତାକୁ କର। ବିଲୁଆର ଯୋଜନା ଶୁଣି କାଉମାନେ ଉଡ଼ିଗଲେ। ଗୋଟିଏ ପୋଖରୀରେ ଝିଅମାନେ ଗାଧୋଉଥିଲେ। ସେମାନେ ଗାଧୋଇବା ସମୟରେ ତାଙ୍କ ଅଳଙ୍କାର ବାହାର କରି ଉପରେ ରଖିଥାନ୍ତି। କାଉ ସେ ଅଳଙ୍କାରକୁ ଧରି ଉଡ଼ିଗଲା। କାଉକୁ ଅଳଙ୍କାର ନେଇଯିବାର ଦେଖି ତା ପଛରେ ଲୋକେ ଦୌଡ଼ିଗଲେ। କାଉ ଉଡ଼ିଯାଇ ସେ ଅଳଙ୍କାରକୁ ସାପର ବିଳାରେ ପକେଇ ଦେଲା। ଏହା ଦେଖି ଲୋକେ ସାପ ବିଳାକୁ ଭାଙ୍ଗିବାକୁ ଲାଗିଲେ। ଏହା ଦେଖି ସାପ ଉପରକୁ ଆସିଲା। ଲୋକେମାନେ ସାପକୁ ମାରି ବିଳାକୁ ଅଳଙ୍କାର ନେଇ ଚାଲିଗଲେ। ଏହି ସବୁ ଦୃଶ୍ୟ କାଉ ଗଛ ଉପରେ ଥାଇ ଦେଖୁଥାଏ। ତାପରେ ସେମାନେ ବିଲୁଆକୁ ଧନ୍ୟବାଦ ଜଣାଇଲେ। ମୋରାଲ ଅଫ ଦ ଷ୍ଟୋରି, ଆମେ ଆମର ଶତ୍ରୁକୁ ବୁଦ୍ଧି ଓ ଚାଲାକି ବଳରେ ହିଁ ହରେଇବା ଉଚିତ। ସବୁବେଳେ ସାବଧାନ ରୁହ। କେବେ ବି କାହାର ଅନିଷ୍ଟ କରନି। ଯଦି କିଏ ତମର ଅନିଷ୍ଟ କରିବାକୁ ଚେଷ୍ଟା କରେ ତାକୁ ଛାଡ଼ନି। ଅନେକ ଦିନ ତଳର କଥା। ଗୋଟିଏ ଗ୍ରାମରେ ଏକ ଛେଳି ଚରାଳି ଥାଏ। ତାର ଗୋଟିଏ ସୁନ୍ଦର ପରିବାର ଥାଏ। ସେ ସବୁବେଳେ ଛେଳିମାନଙ୍କୁ ଚରାଇବାକୁ ନିଏ। ସନ୍ଧ୍ୟା ହେଲେ ଘରକୁ ଫେରେ। କିନ୍ତୁ ତାର ପୁଅ ନଟୁ ପୁରା ଅଲଗା ଥିଲା। ସେ ଦିନ ସାରା ଖେଳ ମଜା ମସ୍ତି କରି ରହୁଥାଏ। ଭୋକ କଲେ ଖାଏ, ପୁଣି ଖେଳେ। ସେ ପୁରା ଅଳସୁଆ ହୋଇଯାଇଥିଲା। ଗୋଟିଏ ଦିନ ତା ବାପା ସହରକୁ କେତେ ଦିନ ପାଇଁ ଯିବାର ଥିଲା। ସେ ନଟକୁ ଡାକିଲା, ନଟୁ, ଏଠାକୁ ଆସିଲୁ। ହଁ, କଣ ହେଲା ଜଲ୍ଦି କୁହ, ମୋତେ ଖେଳିବାକୁ ଯିବାର ଅଛି। ପାଠ ତ ଜମା ଆସେନି। ଦିନ ସାରା ଖାଲି ଖେଳିଲୁ, ଘରେ କିଛି ବି କାମ କଲୁ ନାହିଁ। ମୁଁ କିଛି ଦିନ ପାଇଁ ସହରକୁ ଯାଉଛି। ମୁଁ ଆସିଲା ଯାଏଁ ସବୁ ଛେଳିକୁ ଚରାଇବାକୁ ନେବୁ। ମୁଁ ଛେଳି ଚରାଇ ପାରିବିନି, ମୋତେ ଆସେନି। ନାଇଁ ନଟୁ, ସେମିତି କଣ କୁହନ୍ତି? ବାପାଙ୍କ କଥା ଶୁଣିବା ଉଚିତ ନା। ମା ବାଧ୍ୟ କରିବାରୁ ନଟୁ ତା ପରଦିନ ସକାଳେ ଛେଳି ଚରାଇବାକୁ ଗଲା। ଛେଳି ଚରାଇ ଚରାଇ ତାକୁ ବହୁତ ବିରକ୍ତ ଲାଗିଲା। ଭାବିଲା କିଛି ମଜା କରାଯାଉ। ପାହାଡ଼ ତଳେ ବିଲରେ ଲୋକମାନେ ଚାଷ କରୁଥାନ୍ତି। ହଠାତ୍ ଶୁଣାଗଲା, ଧାଇଁ ଆସ, ବାଘ ଆସିଲା, ଧାଇଁ ଆସ। ଏହା ଶୁଣି ଲୋକେ ନଟୁ ପାଖକୁ ଗଲେ। କାହିଁ କାହିଁ ବାଘ? ନଟୁ କିଛି ସମୟ ଚୁପ୍ ରହି କହିଲା, ମୋ ସହିତ କିଏ ଖେଳିବାକୁ ନାହାନ୍ତି, ତେଣୁ ମୁଁ ଏମିତି ମଜା କରୁଥିଲି ଆଉ। ହରେ ଟୋକା, ଆମକୁ କଣ ଆଉ କିଛି କାମ ନାହିଁ? ତୋ ସହିତ ଆମେ ଖେଳିବାକୁ ଆସିବୁ। ତା ପରଦିନ ପୁଣି ଥରେ ନଟୁ ମଜା କରି ବାଘ ଆସିଲା, ବାଘ ଆସିଲା କହି ଡାକିଲା। ପୁଣି ଥରେ ଲୋକେ ଆସିଲେ। ନଟୁକୁ ଗାଳି ଦେଇ ଚାଲିଗଲେ। ଏପରି କେତେ ଦିନ ନଟୁ ମଜା କରିବାକୁ ଲାଗିଲା। ଗୋଟିଏ ଦିନ ନଟୁ ଗଛ ତଳେ ବସିଥିଲା। ସେ ସମୟରେ ଛେଳିମାନଙ୍କ ମେଁ ମାଁ ଶବ୍ଦ ଶୁଭିଲା। ସେ ଦେଖେ ସତକୁ ସତ ବାଘ ଆସି ତା ଛେଳିକୁ ମାରି ଖାଉଛି। ସେ ଚିତ୍କାର କରି, ବାଘ ଆସିଲା, ମୋ ଛେଳିକୁ ବଞ୍ଚାଅ, ବାଘ ଆସିଲା, ମୋ ଛେଳିକୁ ବଞ୍ଚାଅ। କିନ୍ତୁ କେହି ଆସିଲେନି। ଲୋକମାନେ ଭାବିଲେ ସେ ମଜାକ କରୁଛି। ଏମିତି ଭାବେ ନଟୁ ତାର ସବୁ ଛେଳିକୁ ହରେଇ ମନ ଦୁଃଖରେ ଘରକୁ ଫେରିଗଲା। ମୋରାଲ ଏହା କି, ଯେବେ ଆମେ ସବୁଦିନ ମିଛ କହୁ ତେବେ ଆମେ ସତ କହିଲେ ବି କିଏ ବିଶ୍ୱାସ କରେନା। ପଛରେ ଆମକୁ ହିଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ।